गोटे गाँव में जड़े वृद्ध विद्वान थिले। सी निज ज्ञान एवं जीवन पाई उपकारी वास्तविक उपदेश देवाई परिचित थिले। दिने जड़े युवक उत्कंठार सह से वृद्ध लोकों पाखक आसिला एवं कहिला, गुरुजी मो सुख दुख एवं सफलतार सिक्रेट कौन जानिबाकु चाहूँगी। आम दुखर कारण कौन, आम जीवन में सुख कहीं रहेनी एवं ए सब भितर आमे सक्सेस किपरि होई परिबा, कृपापूर्वक मते कहतु। वृद्ध जनक किछि समय से युवक को चाहिए एवं कहिले, बहुत बढ़िया प्रश्न करिछ, किंतु प्रथमे तुमको मोर गोटे काम करबाक पड़िबो। मते विश्वास देबाक पड़िबो जे तुमे मते केवल गुरुजी डाकु नाह बरं गुरु बोली स्वीकार मध्य करुछ। युवक जनक कहिले, यथाज्ञा गुरुजी, मते जहा कहिबी मु ताहा करबाकु प्रस्तुत अछि। वृद्ध कहिले, ठीक अछि, एबे बाजार को जाओ। बाजार रु गोटे बड़ कखारुटीए किनिब। सेही कखारु को मुंडरे रखिब एवं ताकू सेही परी मुंडरे मुंडेई मो पाखकु नहीं आसिब। युवक जनक डेरी न करी बाजार को गला एवं एक बड़ कखारु को मुंडरे रखी वृद्धंक पाखकु आसिला। रास्तारे गोटे गाँटीए पड़िला। गाँर किछि झियो सेही युवक को देखि हसिले। गाँर किछि युवक ताकू चिड़ेइबाकु लागिले, देख से पागल कखारु को केमिति मुंडी की नौची। से युवक को बहुत लाज लगुଥାଏ, किंतु सी निजर धैर्य हराइला नहीं एवं सी पूरा दृढ़ता सह से कार्य लगी रहिला। किछि दुष्ट पिला टेका फिंगिबाकु लागिले। किछि टेका कखारु न बाजी से युवकर मुंडरे बाजुଥାଏ। एपाटे कखार ओजन मुंड को कष्ट देबारे लागिଥାଏ। तथापि से युवक हार मानु न थाए। एपरि से युवकर कष्टदायक यात्रा शेष हैला। सी से वृद्ध लोकों पाखरे पहुंचला। युवक जनक वृद्ध को अति उत्कंठित नजर देखुଥାଏ। भाबुଥାଏ, गुरुजी निश्चय प्रसन्न हेबे एवं मोर प्रशंसा करिवे। जब वृद्ध जनक युवक मुंडरे कखारु देखिले, सी मध्य हसिबाकु लागिले। युवक को बहुत खराब लगुଥାଏ। सी कांदी कांदी पचारिले, गुरुजी मु आपण को कथा हिसाब रे कार्य को संपन्न करिछि, किंतु आपण मो उपरे हसुछंती। वृद्ध जनक उत्तर दे कहिले, देख युवक, सुख दुख एवं सफलतार रहस्य बहुत सरल अटे। जो प्रकार रे तुमे कखारु को मुंडरे रखी फेरिबा पई प्रस्तुत हेल, तुमको जना नथिला कि रास्ता रे तुमको किपरि लोक मिलिबे एवं सेमानकर रिएक्शन किपरि हेबो। विपरीत परिस्थिति मध्य तुमे निजर दृढ़ता को हराइल नहीं एवं निजर लक्ष्य को प्राप्त ही करिनेल। ठीक सेहीपरि जीवन मध्य गोटे यात्रा भଳି, ଯେଉଁଥିରେ ଚାଲିବାକୁ ପଡ଼ିବ, ଯେଉଁଥିରେ ତୁମକୁ ଅନେକ ଲୋକ ମିଳିବେ, ଅନେକ ପ୍ରକାରର ମିଳିବେ। କିଛି ତୁମ ସାଥିରେ ଚାଲିବେ, ଅଧିକାଂଶ ଲୋକ ତୁମ ବିରୁଦ୍ଧରେ ଚାଲିବେ। କିଛି ତୁମକୁ ସହଯୋଗ କରିବେ ତ ଅଧିକାଂଶ ଲୋକ ତୁମକୁ ପଛକୁ ଟାଣିବାକୁ ଚେଷ୍ଟା କରିବେ। କିନ୍ତୁ ତୁମକୁ ଦୃଢ଼ତାର ସହ ଆଗକୁ ବଢ଼ିବାକୁ ହେବ ଏବଂ ନିଜ କାର୍ଯ୍ୟ ପ୍ରତି ନିଷ୍ଠା ଭାବନା ରଖିବାକୁ ହେବ। ଏହା ହିଁ ସଫଳତା ଅଟେ। ଛୋଟ ଛୋଟ ସଫଳତା ମିଶି ବଡ଼ ଖୁସି ଦେଇଥାନ୍ତି। ଯେବେ ତୁମେ ସମ୍ପୂର୍ଣ୍ଣ ଏକାଗ୍ରତା ଏବଂ ନିଷ୍ଠାପନ୍ନ ଭାବନାରେ କାର୍ଯ୍ୟରତ ରହିବ, ସେତେବେଳେ ନିଜ କର୍ମ ହିଁ ତୁମକୁ ଏକ ପ୍ରକାରର ସନ୍ତୁଷ୍ଟି ଦେବ। ତାହା ହିଁ ଖୁସି ଅଟେ। ଯୁବକ ଜଣକ ପଚାରିଲେ, ତେବେ ଦୁଃଖ କାହିଁକି ମିଳେ? ବୃଦ୍ଧ ଜଣକ ଉତ୍ତର ରଖି କହିଲେ, ପୁତ୍ର, ଅନ୍ୟ ଉପରେ ଆଶା କରିବା ହିଁ ଦୁଃଖର ମୂଳ କାରଣ ହୋଇଥାଏ। ତୁମେ ଯେବେ ଏଠାରେ କଖାରୁ ନେଇ ମୋ ପାଖରେ ପହଞ୍ଚିଲ, ସେତେବେଳେ ତୁମର ଆଶା ସଞ୍ଚାର ହେଲା କି ମୁଁ ନିଶ୍ଚୟ ତୁମର ପ୍ରଶଂସା କରିବି। କିନ୍ତୁ ମୁଁ ଯେବେ ତାର ବିପରୀତ କାର୍ଯ୍ୟ କଲି, ସେତେବେଳେ ତୁମକୁ କଷ୍ଟ ବା ଦୁଃଖ ମିଳିଲା। ସୁତରାଂ ଫଳର ଲକ୍ଷ୍ୟ ରଖି କର୍ମ କର, କିନ୍ତୁ ଫଳର ଆଶା ରଖି ଯଦି କାର୍ଯ୍ୟ କରିବ, ତେବେ ବିପରୀତ ପରିସ୍ଥିତି ତୁମ ଦୁଃଖର କାରଣ ସାଜିବ। ଦର୍ଶକ ବନ୍ଧୁ,
ଜୀବନର ପ୍ରତ୍ୟେକଟି କ୍ଷଣକୁ ଉପଭୋଗ କର, କାରଣ ଜୀବନ ତାହା ଯାହା ଏବେ ଅଛି। କିଏ କହିବ ବା କିଏ ଜାଣିଛି ଏ ଜୀବନ କାଲି ଥିବ କି ନାହିଁ। ଏପରି ବଞ୍ଚିବା ଦରକାର ଯେପରି ଆଜି ହିଁ ଆମର ଶେଷ ଦିନ। ଏପରି କର୍ମ କରିବା ଦରକାର ଯେପରି କାଲି ହିଁ ଆମେ ନଥିବା, କିନ୍ତୁ ଆମେ ନଥିଲେ ମଧ୍ୟ ଆମର ନାଁ ଅମର ହୋଇଥିବ। ସଫଳତା ପାଇବା ପୂର୍ବରୁ ମରିଗଲେ ଅନ୍ତତଃ ଏତିକି ଅବଶୋଷ ନିଶ୍ଚୟ ନଥିବ କି ମୁଁ ଚେଷ୍ଟା ହିଁ କରିନଥିଲି। ଏବଂ ଏହା ହିଁ ସୁଖ ଏବଂ ସମୃଦ୍ଧିର ସିକ୍ରେଟ ଅଟେ। ଜୀବନରେ ଅନେକ ଲୋକ ଆସିବେ, କିଛି ଲୋକ ଖୁସି ଦେଇଯିବେ, କିଛି ଲୋକ ଧୋକା ଦେଇଯିବେ, କିଛି ଲୋକ ସାଥିରେ ରହିବେ, ଆଉ କିଛି ଲୋକ ସାଥିରେ ଛଳନା କରିଯିବେ। କିନ୍ତୁ ଆମକୁ ଅନ୍ୟକୁ ଦେଖି ନୁହେଁ କି ଅନ୍ୟ ପାଇଁ ମଧ୍ୟ ନୁହେଁ, କେବଳ ନିଜ ପାଇଁ ବଞ୍ଚିବାର ଅଛି। କର୍ମ କରି କରି ଆଗକୁ ବଢ଼ିବାର ଅଛି। କାହାକୁ କେବେ ବି ଫୋର୍ସ କରନି କି ସିଏ ତୁମକୁ ଭଲ ପାଉ କିମ୍ବା ତୁମ ସହ ରହୁ। ଯଦି କେହି ବାଧ୍ୟ ହୋଇ ଆଜି କଥା ବି ହୋଇଯାଏ କିମ୍ବା ସାଥିରେ ରହିଯାଏ, ତେବେ ଦିନେ ନା ଦିନେ ସେ ନିଶ୍ଚୟ ଦୂରେଇ ଯିବ। ଆଉ ଯଦି ସିଏ ବାଧ୍ୟ ହୋଇ ରହି ବି ଯାଏ, ତେବେ ସିଏ ସବୁବେଳେ କଷ୍ଟ ହିଁ ଦେବ। ଆଉ ଏପରି ମଣିଷଙ୍କ ସହ ରହି ଆପଣ କେବେ ବି ଉନ୍ନତି କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ସେ ସବୁକୁ ପ୍ରଥମେ ଛାଡ଼ିବାକୁ ହେବ ଯାହା ଆପଣଙ୍କୁ ପଛରୁ ଗୋଡ଼ ଟାଣୁଛନ୍ତି। ସମୟ ଶିଖିବା ପୂର୍ବରୁ ଯଦି ଆପଣ ଶିଖିଗଲେ, ତେବେ ଏହି ସମୟ ହିଁ ଆପଣଙ୍କୁ ଏକ ଖ୍ୟାତି ପରିଚୟ ଦେବ। ସ୍ୱପ୍ନ ବଡ଼ ଦେଖନ୍ତୁ ଏବଂ ତାକୁ ପାଇବାକୁ ନିରନ୍ତର ପରିଶ୍ରମ କରନ୍ତୁ। ଦେଖିବେ ଆପଣଙ୍କ ସେ ସ୍ୱପ୍ନ ବି ସାକାର ହେବ ଯାହା ଆପଣ ଦେଖିଛନ୍ତି, ଏବଂ ସେ ସ୍ୱପ୍ନ ବି ସାକାର ହେବ ଯାହା ଅନ୍ୟମାନଙ୍କ ପାଇଁ କେବଳ ସ୍ୱପ୍ନ ମାତ୍ର। ନିରନ୍ତର ଅଭ୍ୟାସରେ ହିଁ ସେହି ମ୍ୟାଜିକ୍ ଅଛି ଯାହା ଆପଣଙ୍କୁ ସଫଳତା ଦେଇପାରିବ। ଯେଉଁ ରାସ୍ତାରେ ଉଠାଣି କି ଖସାଣି ନାହିଁ, ସେ ରାସ୍ତାରେ ଚାଲିପାରି କ'ଣ ବା ମଜା। ଯାହା ଜୀବନରେ ଦୁଃଖ ନାହିଁ, କଷ୍ଟ ନାହିଁ କି ହାର ନାହିଁ, ତାଙ୍କ ଜୀବନରେ କିଛି ଅମୂଲ୍ୟ ନାହିଁ। ବାସ୍ତବରେ ତାଙ୍କ ଜୀବନରେ ଏପରି କିଛି ବି ନାହିଁ ଯାହା ସିଏ ଅନ୍ୟକୁ ଶୁଣେଇବା ଭଳି ଥିବ। ଯେଉଁ ଫିଲ୍ମ ଦେଖନ୍ତୁ, ଯେଉଁ କାହାଣୀ ପଢ଼ନ୍ତୁ, ଦେଖିବେ କାହାଣୀକୁ ମଜାଦାର କରିବା ପାଇଁ ପ୍ରଥମେ ସେଥିରେ କିଛି ଦୁଃଖପୂର୍ଣ୍ଣ କଥା ନିଶ୍ଚୟ ଥିବ, ତାପରେ କିଛି ସୁଖପୂର୍ଣ୍ଣ ମୁହୂର୍ତ୍ତ ବି ଥିବ ଯାହା କାହାଣୀକୁ ଅଧିକ ରୋଚକ କରିଥାଏ। ଧୋନିଙ୍କର ଯେବେ ଫିଲ୍ମ ଆସିଲା, ସେତେବେଳେ ଫିଲ୍ମଟି ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା। ଭାବନ୍ତୁ, ସେଥିରେ ଯଦି କେବଳ ଏହା ଦେଖାଇଥାନ୍ତେ କି ଧୋନି ଫିଲ୍ଡରେ ଖାଲି ଚୌକା ଆଉ ଛକା ପିଟୁଛନ୍ତି ଆଉ ଖାଲି ଗୁଡ଼ିଏ ପ୍ରାଇଜ୍ ପାଉଛନ୍ତି, କ'ଣ ସେହି ଫିଲ୍ମ ଏତେ ପସନ୍ଦ ଆସିଥାନ୍ତା? ସେଥିରେ ଧୋନିଙ୍କର ସଂଘର୍ଷର କାହାଣୀ ଦେଖାଗଲା। କିପରି ସିଏ ରେଲୱେରେ ଚାକିରି ନ କରି ତାଙ୍କର ଯାହା ଇଚ୍ଛା ଥିଲା, ତାଙ୍କର ଯାହା ଏମ୍ ଥିଲା, ତାଙ୍କର ଯାହା ଆମ୍ବିସନ୍ ଥିଲା, ସେ ତା ପାଇଁ ଲଢ଼ିଲେ ଏବଂ ନିରନ୍ତର ଲଢ଼ିବା ଜାରି ରଖିବାରୁ ତାଙ୍କୁ ଧୋନି ରୂପରେ ଆମେ ଆଜି ଜାଣିଲେ। ଆପଣ ବି ଲଢ଼ନ୍ତୁ, ନିଜ ପାଇଁ ଲଢ଼ନ୍ତୁ। ନିଜକୁ ପ୍ରଗତି କରିବା ପାଇଁ, ନିଜକୁ ଉନ୍ନତି ପଥରେ ନେଇଯିବା ପାଇଁ, ନିଜକୁ ଯୋଗ୍ୟ କରିବା ପାଇଁ ନିରନ୍ତର ଲଢ଼ନ୍ତୁ। ସେ ପର୍ଯ୍ୟନ୍ତ ଲଢ଼ନ୍ତୁ ଯେଉଁ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ବଞ୍ଚିକି ଅଛି। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ବନ୍ଧୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣଙ୍କ ଗୋଟିଏ ସବସ୍କ୍ରାଇବ୍ ମୋତେ ଉତ୍ସାହିତ କରିଥାଏ। ଖୁସିରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।